ସବୁବେଳେ ତ ଏମିତି ଲୁଡୁ ଖେଳୁଛ, ଆଜି ଗୋଟେ ନୂଆ ଖେଳ ଖେଳିବା। କଣ ମା? ନୂଆ ଖେଳ? ମା ନୂଆ ଖେଳ? କଣ ସେ ଖେଳ? ହଁ, ଏ ଗୁପଚୁପକୁ ନେଇ ଗୋଟେ ନୂଆ ଖେଳ ଖେଳିବା। ଖେଳଟା ହଉଛି ଦି ଜଣଙ୍କ ଭିତରେ ଚ୍ୟାଲେଞ୍ଜ ହବ, କିଏ ଗୁପଚୁପ ଖାଇବାରେ ଜିତିବ ସେଇଟା ହଉଛି ଆଜିର ଖେଳ। ଗୋଟେ ଗୁପଚୁପ ନବ ବୁଝିଲ, ତାପରେ ମୁହଁରେ ଏମିତି ପୁରେଇକି ଆ କରିକି ରହିବ, ଯେତେ ସମୟ ଯାଏ ସିଏ ହୋଇବ ଜିତିବ, ଦେଖ କେମିତି ହବ। ମୁଁ ନାଚି ନାଚିକିଆ ହାଲିଆ ହେଇଗଲୁଣି, ହେଲେ ଏଇ ଦିଟା ଯାକ କେହି ବି ହସୁନାହାନ୍ତି, ମତେ ଆଉ ଗୋଟେ କିଛି କରିବାକୁ ପଡିବ। ପୁଚୁକି ମନ ଦେହ କରିଦେଲା, ଚମ୍ପା ମୁଁ ମାଆଟା ପରା, ତୁ ଏମିତି କାହିଁ ହେଉଛି କହିଲୁ? ହଁ, ସିଏ ତୋ ସହିତ ଖେଳିବା ପାଇଁ ତମ ଘରକୁ ଆସିଛି ନା, ତୋ ସାଙ୍ଗ ପରା ସେ, ତାକୁ ବୁଝେଇ ସୁଝେଇ ଦେ ହେଲା, ଯେମିତି ସେ ମନ ଦୁଃଖ ନ କରେ, ବୁଝେଇ ଦେ। ଆଲମ୍ବା ପୁଚୁକି, ତୁ ମନ ଦୁଃଖ କ'ଣ ପାଇଁ କରୁଛୁ? ତମେ ଦିଟାକୁ କଣ ଖେଳିବ ବୋଲି ଭାବୁଥିଲ? ମୁଁ ତମ ଦିନକୁ ହସିବା ପାଇଁ ଏମ୍ ସବୁ କଲି, ଏ ବୁଢ଼ୀ ବୟସରେ ତମକୁ ହସିବା ପାଇଁ ଘୁଷୁରୀ ହେଲି, ନାଚିଲି, ସବୁ କଲି, ପୁଣି ତୁ ମନ୍ଧ କରୁଛୁ? କେହି ଜିତିନ ହାରିନ ବୁଝିଲ, ଦି ଜଣଙ୍କ ଜିତିଛ। ଗୁପଚୁପଟା ଖାଇଦିଅ, ଆଉ ମା ସାଙ୍ଗରେ ଯିବ ଆଜି ମୋ ସାଙ୍ଗରେ ବଜାର ବୁଲିବାକୁ, ଜଲ୍ଦି ଖାଅ। ଆମକୁ କେମିତି ଖାଲି ଦେଖୁଛି।
ଦେବେ। ଆମ ଭିଡିଓ ପସନ୍ଦ ହଉଛି ନାହିଁ ଆମକୁ ଟିକେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାପରେ ଆମେ